ଏ ସୁନ୍ଦର ପୃଥିବୀରେ ଖାଲି କ'ଣ ମଣିଷ ରହିବ? ଏ ପୃଥିବୀରେ କେବଳ କ'ଣ ମଣିଷ ପାଇଁ ଜାଗା ଅଛି? ଆଉ କେହି ବଞ୍ଚିବେ? ଆଉ କାହାର ଜୀବନ ନାହିଁ? ସେମିତି ଏକ କଥା ଆମ ନଜରରେ ପଡ଼ିଲା। ସୁନ୍ଦର ସବୁଜ ଗଛରାଜି, ପକ୍ଷୀମାନଙ୍କର ବସା ଆଉ କଳରବ। କିନ୍ତୁ ଲାଗୁଥିଲା ସତେ ଯେମିତି ପକ୍ଷୀମାନେ ପ୍ରତିବାଦ କରୁଛନ୍ତି, ବାହାରିଛନ୍ତି ବିପ୍ଳବ କରିବାରେ। ହେଲେ ତାଙ୍କ କଥା କିଏ ଶୁଣୁନଥିଲା। କାହା ପାଖରେ ସେ ଗୁହାରି କରୁନଥିଲେ। ଗୁହାରି କରିବାକୁ ରାହା ବି ପାଉନଥିଲେ। ଗୁହାରି କଲେ ବା ଶୁଣିବ କିଏ? ମଣିଷର ତ ସବୁ ଦରକାର। ସମସ୍ତେ ମରିବେ, ସମସ୍ତେ ହଜିଯିବେ, ମଣିଷ ରହିବ। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଲୋଭ ହୁଏତ ଏ ସୁନ୍ଦର ପୃଥିବୀକୁ ଦିନେ ନଷ୍ଟ କରିଦେବ। ମୁଁ କହୁଛି ଭୁବନେଶ୍ୱରର କଥା। ଏଇ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ସୁନ୍ଦର ବୃକ୍ଷରାଜି ଏବଂ ସେଠି ପକ୍ଷୀମାନଙ୍କର ବସା। ହେଲେ ମଣିଷ ନିଜର ଆବଶ୍ୟକତା ପାଇଁ, ନିଜର ସ୍ୱାର୍ଥ ପାଇଁ ସେ ଗଛ ସବୁ କାଟିବାକୁ ଯାଉଥିଲା। କେଜାଣି କେମିତି ପକ୍ଷୀମାନେ ହୁଏତ ଜାଣିପାରିଥିବେ, ସେଥିପାଇଁ ପ୍ରତିବାଦ କରୁଥିଲେ।